ପଦାକୁ ଆସୁଛନ୍ତି କାଳିଆ ଅଯୋଗ୍ୟ ହିତାଧିକାରୀ 3,41,000 ଛୁଇଁଲା ସଂଖ୍ୟା ସରକାରୀ ଚାକିରିଆଙ୍କ ସହ ଅଛନ୍ତି ନାବାଳକ ଓ ନାବାଳିକା ଗେରିଲେ ବିରୋଧୀ ଅଡୁଆରେ ସରକାର ମନ୍ତ୍ରୀ କହିଲେ ଫେରସ୍ତ କରିବେ ଟଙ୍କା ପୁରୀରେ ଉଚ୍ଛେଦ ପ୍ରକ୍ରିୟା ମେଘନାଦ ପାଚେରୀରୁ 75 ମିଟର ପର୍ଯ୍ୟନ୍ତ ହେଲା ମାପଚୁପ ଡିଜିପିଏସ୍ ଜରିଆରେ ସର୍ଭେ ସ୍ୱଚ୍ଛ ଥଇଥାନ ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍ ସେପଟେ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟକୁ 2 ସପ୍ତାହର ମହଲତ ମାଗିଲେ ଆମିକସ୍ କ୍ୟୁରି କଟକରୁ ନିଖୋଜ ନର୍ସଙ୍କ ମୃତଦେହ ଜଗତସିଂହପୁର ଉଦ୍ଧାର କୋଜଙ୍ଗା ବିଲୁଆଖାଇ ନଈକୂଳରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମିଳିଲା ମୃତଦେହ ବିରିଡି ଥାନା ପୁଲିସର ତଦନ୍ତ ଜାରି ସେପ୍ଟେମ୍ବର 8ରୁ ହସ୍ପିଟାଲରୁ ହୋଇଥିଲେ ନିଖୋଜ ପୁଣି ଗନ୍ଧାଇଲାଣି ପିଆଜ କିଲୋ ଛୁଇଁଲାଣି 45 ପୂଜା ବଜାରରେ ପାର କରିପାରେ 50 ଚିନ୍ତାରେ ଖାଉଟି ଓ ଗ୍ରାହକ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଲା ବ୍ୟବସାୟୀ ମହାସଂଘ ଏବଂ ରନ୍ୱେ ରିକାର୍ପେଟିଂ ପାଇଁ ସାମୟିକ ବନ୍ଦ ରହିବ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନଭେମ୍ବର 1ରୁ ଜୁନ 30 ଯାଏଁ ପର୍ଯ୍ୟାୟକ୍ରମେ ବନ୍ଦ ରହିବ ଏୟାରପୋର୍ଟ ଯାତ୍ରୀଙ୍କୁ ଯେମିତି ଅସୁବିଧା ନ ହେବ ସେଥିପ୍ରତି ରଖାଯାଇଛି ଧ୍ୟାନ